ନିମାପଡ଼ା ଅଞ୍ଚଳର ଅଗ୍ରଣୀ ଅନୁଷ୍ଠାନ ବାବା ଗ୍ରାଫିକ୍ସ ପ୍ରେସ୍। ଏଠାରେ ବ୍ୟାନର, ଫ୍ଲେକ୍ସ, ପୋଷ୍ଟର, ପୁସିଂ କାର୍ଡ, ରବର ଷ୍ଟାମ୍ପ, ବୁକ୍ ବାଇଣ୍ଡିଂ, ନୋଟବୁକ୍ ପ୍ରିଣ୍ଟିଂ, ଡିଟିପି, ସମସ୍ତ ପ୍ରକାର ବାହାଘର, ବ୍ରତଘର ଏବଂ ଅନ୍ୟାନ୍ୟ ନିମନ୍ତ୍ରଣ କାର୍ଡ ପ୍ରିଣ୍ଟିଂ, ମାଗାଜିନ୍ ପ୍ରିଣ୍ଟିଂ, ଫୋର୍ କଲର ଇତ୍ୟାଦି ସୁଲଭ ମୂଲ୍ୟରେ କରାଯାଇଥାଏ। ଯୋଗାଯୋଗର ଠିକଣା ନିମାପଡ଼ା କାନାରା ବ୍ୟାଙ୍କ ସାମ୍ନା, ଜୟଶ୍ରୀ ଛକ। ଫୋନ୍ ନମ୍ବର 7848898150 କିମ୍ବା 9861068990। ନିମାପଡ଼ା ଅଞ୍ଚଳର ଅଗ୍ରଣୀ ଅନୁଷ୍ଠାନ ବାବା ଗ୍ରାଫିକ୍ସ ପ୍ରେସ୍। ଏଠାରେ ବ୍ୟାନର, ଫ୍ଲେକ୍ସ, ପୋଷ୍ଟର, ପୁସିଂ କାର୍ଡ, ରବର ଷ୍ଟାମ୍ପ, ବୁକ୍ ବାଇଣ୍ଡିଂ, ନୋଟବୁକ୍ ପ୍ରିଣ୍ଟିଂ, ଡିଟିପି, ସମସ୍ତ ପ୍ରକାର ବାହାଘର, ବ୍ରତଘର ଏବଂ ଅନ୍ୟାନ୍ୟ ନିମନ୍ତ୍ରଣ କାର୍ଡ ପ୍ରିଣ୍ଟିଂ, ମାଗାଜିନ୍ ପ୍ରିଣ୍ଟିଂ, ଫୋର୍ କଲର ଇତ୍ୟାଦି ସୁଲଭ ମୂଲ୍ୟରେ କରାଯାଇଥାଏ। ଯୋଗାଯୋଗର ଠିକଣା ନିମାପଡ଼ା କାନାରା ବ୍ୟାଙ୍କ ସାମ୍ନା, ଜୟଶ୍ରୀ ଛକ। ଫୋନ୍ ନମ୍ବର 7848898150 କିମ୍ବା 9861068990।